ओम नमो भगवते वासुदेवाय। चतुर्दशोऽध्याय। श्रीशुकोवाच। देहाभिमाने जेउ नर सत्यादि गुण अहंकार कुशल अकुशल दुई एथे निर्मित से हुई विविध नर देह बही संजोग विजोग करई पाप निर्मित ए संसारे रही निंदित कर्मरे भगवान प्रभु ईश्वर जे विष्णु अखिल ठाकुर एहा मायारे बस होई ए जीव किछि न जानई कर्म शून्य देह निर्मित एहाकु अनुभव मत श्मशान प्राय से अटई एहार मत न जानई घोर नरक ए संसार एथिरे रही मूढ़ नर विविध फल विफल जे कर्म तेणु हुई मति भ्रम प्रभुଙ୍କ चरणार बिंद सुस्वादु गंध मकरंद एहाकु आश्रय जे करी अछई से पाद आबोरी पाप ध्वंसई सुख होई एमंत पद न सेवई से पद आश्रय न करी भ्रमंती माया को आबोरी ए देहरे इंद्रिय गण नाना उपभोग कारण काम भोगरे भोल होई अर्जित जेते आत्मा देही करंती आत्मा पुण्य रथे एणु ए पुण्य नृपबरे करंती आत्मा पुण्य थरे एणु ए पुण्य नृपबरे अथवा कुटुंब विषये अपत्य स्नेहे माया मोहे कदर्य कुटुंब कारण मोहे हुअन्ति हत ज्ञान असत्य संग जेउ नर लभई पाषाण्ड शरीर दारात नय गृहे थाई केबे हे सुख न लभई जेबे से राजा हरे धन नाना क्लेशरे दुख मन जीवन मृत्यु प्राय होई केओ बा क्षणे त्रास पाई केबे हे देह मिथ्या मानी निवर्त मन नुहे प्राणी निद्रारे स्वप्न प्राय करी तक्षणे पुणी से पाशोरी जे धरे देह गृहाश्रमे जन्म लभई माया भ्रमे पाप नले देह धरी नृत्य भ्रमई कर्म करी लौकिक व्यसन निमित क्षण क्षण के दुख चित कंटक दुर्गम पर्वते नृत्य भ्रमई दृढ़ चिते श्मशाने सब प्राय होई दुख सुख दुख को न जानई दुर्गम द्वंद्व दुख कहरी पूर्णिम्र भाव को आचरी व्यथित हृदय को पाई अर्ण जे सने कष्ट देई अज्ञान भाव पाप चिते तमे पढ़ई प्राणी अन्ते केबे हे न करे प्रधान शोकामे हरे प्राणी मन स्वामी रे द्रोह चिंता करे दुर्गम नरक आबोरे एमंते आत्मा कर्म फले प्राणी भ्रमई शयले जन्म वासना फले तार पुणी जन्मई संसार
ଶୁଣ ରାଜନ ଏକ ମନେ, ଯେବେ କର୍ମ କର୍ମ ମାନେ। ଶୁଣ ରାଜନ ଏକ ମନ, ଯେବେ କର୍ମେ କର୍ମ ମାନ। ଛେଦନ୍ତି ହରି ଆଶ୍ରେ କରି, ତେବେ ସେ ଭାବୁଛନ୍ତି ତରି। କେବେ ହେ ନାନା ମତ ବାଦେ, ଦୈବର ବିଭୂତି ସମ୍ବଦେ। କେବେ ହେ ହୃଦେ ନ ଚିନ୍ତିବ, ବିଷ୍ଣୁର ପାଦେ ମନ ଦେବ। ଅନ୍ୟର ଧନ ଅନ୍ୟ ନେଇ, ସ୍ୱଭାବେ କର୍ମ ନ ଜାଣଇ। ଏ ଯେ ସଂସାର ଘୋର ପଥ, ନାନା ଉପସର୍ଗ ସହିତ। ଏହା ଆଶ୍ରୟ କରି ପ୍ରାଣୀ, ଏ ସର୍ବ ଅନୁଭବ ଜାଣି। ଶୋକଲୋଭାଦି ମୋହ ମାନ, ମାଶ୍ଚର୍ଯ୍ୟ କ୍ରୋଧ କ୍ରୋଧା ଜନ୍ମ। ପାପାତ୍ମାଦି ବ୍ୟାଧି ଯେତେ, ଜରା ମରଣାଦି ସହିତେ। ଦେବ ମାୟାରେ ମୋହ ହୋଇ, ନାରୀର ବଶ ଭାବ ବହି। ଅମୃତ ଲତାରେ ବନ୍ଧନ, ତହିଁରେ ମନ ହୁଏ ଛନ। ତା ଅବଲୋକନେ ବିହାର, ତେଣେ ଆସକ୍ତ ମୃଡ଼ ନର। ତା ଅବଲୋକନେ ବିହାର, ତେଣେ ଆସକ୍ତ ମୂଢ଼ ନର। ସୁତ ଦୁହିତାର ବଚନେ, ଚିତ୍ତ ନିବେଶି ଅନୁକ୍ଷଣେ। ହୃଦରେ ଆନନ୍ଦିତ ହୋଇ, ଆତ୍ମାକୁ ତହିଁରେ ବଢ଼ାଇ। ଜୀବ ଆତ୍ମା ଯେ ଅଟନ୍ତି, ଜୀବକୁ ନରକେ ପକାନ୍ତି। କେବେ ହେ ନକର ପୀଡ଼ିତ, ଯହିଁ ବୁଡ଼ଇ ନିର୍ତ୍ତୋଚିତ। କେବେ ହେ ନକରେ ପୀଡ଼ିତ, ଯହିଁ ବୁଡ଼ଇ ନିର୍ତ୍ତୋଚିତ। ଯାହାର କାଳଚକ୍ର କରି, ଆତ୍ମାର ଶତ୍ରୁକୁ ନିବାରି। ସକଳେ ବଶଟି ଯାହାର, ଏମନ୍ତ ପ୍ରଭୁ ଯେ ଈଶ୍ୱର। ଯାହାର କାଳଚକ୍ର କରେ, ପ୍ରମୟୀ ଅଖିଳ ସଂସାରେ। ଯେ ଯଜ୍ଞ ପୁରୁଷ ଠାକୁର, ତାହାକୁ କରି ଅନାଦର। ଆତ୍ମାର ଗତି ନ ବିଚାରି, ବିବିଧ କୁପଥ ଆଚରି। ନିଗମ ଅକାରଣ କର୍ମ, କରନ୍ତି ହୋଇ ମତି ଭ୍ରମ। ପାଷଣ୍ଡ ଭାବରେ ବିଦିତ, ଆତ୍ମାକୁ କରନ୍ତି ବଞ୍ଚିତ। ମୈଥୁନ ଭାବ ଅନୁକ୍ଷଣେ, ଆକୁଳ କୁଟୁମ୍ବ ପୋଷଣେ। ଅଜ୍ଞାନ ପାଷାଣ୍ଡ ବ୍ୟଭାରେ, ନିରତେ ବିଷୟା ବିହରେ। ଅତି କୃପଣ ବୁଦ୍ଧି ହୋଇ, ଅନ୍ୟନ୍ୟ ସ୍ନେହ ଭାବ ବହି। ଗୁଣ ବିହାର ଅନୁକ୍ଷଣେ, ଇତ୍ୟାଦି କର୍ମେ ପଥ ଶ୍ରମେ। ବିସ୍ମିତ କାମ ପାଏ ତହିଁ, ଆନନ୍ଦେ ସୁଖରେ ଭ୍ରମଇ। ବନର ପଶୁ ଏ ଯେ ଶନେ, ନିରାଶ ବୃକ୍ଷ ମାନ ଅଗ୍ନେ। ଦାରାତ ନୟ ପୋଷିବାରେ, ପଶନ୍ତି ଗିରିର କନ୍ଦରେ। ଶୀତତପତ ଦୁଃଖ ମାନ, ଦେହର ବିଭୂତି ବ୍ୟସନ। ଦୁସ୍ତର ଚିନ୍ତା ମଗ୍ନ ହୋଇ, ବିଖଣ୍ଡ ଭାବରେ ରହଇ। ଦ୍ରବ୍ୟ ସଂହାରେ ସେ ସ୍ୱଭାବ, କ୍ଷୀଣ ଧନରେ ଅଳ୍ପ ଲାଭ। କେବେ ହେ ଉପଭୋଗ ତାର, ଦ୍ରବ୍ୟ ବିହୀନେ ହୁଏ ଦୂର। ପୁଣି କେବେ ହେ ମନୋରଥ, ଦ୍ରବ୍ୟ ଲାଳସେ ଉପଗତ। ପୁଣି କେବେ ହେ ଦ୍ରବ୍ୟ ପାଇ, ମତି ତାହାର ତୁଟେ ହୋଇ। ସୁଖ ବିହାର ଆଦି ଯେତେ, ଅଛଇ କଳତ୍ର ସହିତେ।
ଏମନ୍ତେ ଚିତ୍ତବୃତ୍ତି ସଙ୍ଗେ ବୁଡ଼ଇ ସ୍ନେହ ଅନୁରାଗେ ତେଣୁ ସେ ପୁଣ୍ୟ ବାସନାରେ ବହଇ ବିବିଧ ଶରୀରେ ତେଣୁ ସଂସାର ପଥେ ନର ନାନା କ୍ଲେଶ ବ୍ୟାଧି ଶରୀର ପୁଣି ଜନ୍ମିଣ ନାଶ ଯାଇ ସେ ପଥ ନର ନ ଦେଖଇ ବିବିଧ ଶୋକ ମୋହେ ତାର ଦ୍ୱନ୍ଦ୍ୱ ପାଷାଣ୍ଡ ଯେ ଶରୀର ଅସାଧୁ ବନ୍ଧନେ ବଞ୍ଚଇ ସେ ପଥ ନର ନ ଦେଖଇ ସେ ପଥ ଅତ୍ୟନ୍ତ ନିର୍ମଳ ସୁସାଧୁ ନର ଯହିଁ ଠୁଳ ଅସାଧୁ ନର ହୀନ ହୋଇ ସେ ପଥ ନର ନ ଦେଖଇ ମାୟାକୁ ପରିହାର କରି ଯେ କର୍ମେ ଆୟୁର୍ବଳ ସରି ଆପଦୁ ନରକ ବିମୁକ୍ତ ଯାହାକୁ ଭାବନ୍ତି ଜଗତ ଅଗ୍ରତ ରାଜା ଋଷିଙ୍କର ପଥ ଯେ ଅତି ଅଗୋଚର ପ୍ରାଣୀର ମନୋରଥ ପଥେ ଅଗମ୍ୟ ଅଟଇ ଯୁଗତେ ଗରୁଡ଼ ପତି ବ୍ରହ୍ମା ଯହିଁ ସଚିଦାନନ୍ଦ ରୂପ ତହିଁ ଦୁହିତା ସୁତ ରାଜ୍ୟଧନ ଯେଥୁ ଦୂର କରେ ମନ ଯେ ଏହା ତୁଚ୍ଛ ପ୍ରାୟ ବୁଝେ ଉତ୍ତମ ଶ୍ଲୋକ ପାଦେ ଭଜେ ଏହାଙ୍କୁ ଯେ ରାଜା ବିଭବ ତ୍ରିଦଶ ମାନଙ୍କୁ ଦୁର୍ଲଭ ଏହା ନ ଦେଖି ସାଧୁ ଜନ ମହତ ପୁରୁଷ ଆଖ୍ୟାନ ସେ ପାଦେ ଭକ୍ତି ଭାବ ବହି ଅଛନ୍ତି ମନକୁ ବୁଡ଼ାଇ ଏ ଯଜ୍ଞ ଧର୍ମ ତପମୟ ବିଧି ନିର୍ଗୁଣ ଯୋଗ ଦେହ ସାଂଖ୍ୟ ଯୋଗରେ ଯେ ହୁସାର ଯେ ପ୍ରଭୁ ପ୍ରକୃତି ଈଶ୍ୱର ସେ ନାରାୟଣ କୃଷ୍ଣ ହରି ଏମନ୍ତ ନାମ ମୁଖେ ଧରି ଛାଡ଼ିଲେ ମୃଗ କଳେବର କିଅ ବା ଦେବା ପଟାନ୍ତର ଏବେ ଏହା ଯେ ଶୁଣେ ସୁଧ ଚିତେ ସୁଧ ଗୁଣ କର୍ମ ଭାରତେ ପବିତ୍ର ଭାରତ ଚରିତ ଯେ ଜନ ପଢ଼େ ଅବିରତ ଆୟୁଷ ଯଶ ଧନ ତାର ହୁଅଇ ମଙ୍ଗଳ ଅପାର ଏହା ଯେ ଶୁଣେ ସୁଧ ଚିତେ ଭରତ ଜ୍ଞାନ ଅନୁମତେ ପ୍ରଭୁ ଚରଣେ ଭକ୍ତି ତାର ଅଶେଷ ପାପ ହୁଏ ପାର ପ୍ରଭୁ ପଦାର ବିନ୍ଦ ଗତେ ମନ ମୋର ହୁଅ ବିରତେ କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ପଞ୍ଚମ ସ୍କନ୍ଧେ ଭରତ ଉପାଖ୍ୟାନେ ନାମ ଚତୁର୍ଦଶୋऽଧ୍ୟାୟୋ। ଓಂ ନମୋ ଭଗବତେ ବାସୁଦେବାୟ।